ପୁରୀ ନିକଟରେ ପାଳିତ ହୋଇଯାଇଛି ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ପୁରୀ ଜିଲ୍ଲାର ଭିନ୍ନକ୍ଷମ ସହିତ ଅନେକ ସକ୍ଷମ ବ୍ୟକ୍ତି ଏକାଠି ହୋଇ ଗଠନ କରିଛନ୍ତି ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚ। ଏହାର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ପୁରୀ ମ୍ୟୁନିସିପାଲିଟି ସହିତ 11ଟି ବ୍ଲକର ପ୍ରତିନିଧି ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ଆଲୋଚନା କରିଥିଲେ। ସାମାଜିକ କର୍ମୀ ସିଦ୍ଧାର୍ଥ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକର ସଂଗଠନର କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସଂଗଠନ ଆବାହକ ଅଧ୍ୟକ୍ଷ ଭାବେ ସିଦ୍ଧାର୍ଥ ରାୟଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିବା ବେଳେ ବିଶିଷ୍ଟ ବ୍ୟଙ୍ଗ ସାହିତ୍ୟିକ ରତ୍ନାକର ବେହେରାଙ୍କୁ ଉପାଧ୍ୟକ୍ଷ ତଥା ପ୍ରବକ୍ତା ଗଜଲକ୍ଷ୍ମୀ ରାୟଙ୍କୁ ସଂଗଠନ ସମ୍ପାଦିକା, ରାଜକିଶୋର ପାତ୍ରଙ୍କ ସହ ସମ୍ପାଦକ, ଅଞ୍ଜଳି କୁମାରୀ ନାୟକଙ୍କୁ କୋଷାଧ୍ୟକ୍ଷ, କମଳକାନ୍ତ ସାହୁଙ୍କ ସହ କୋଷାଧ୍ୟକ୍ଷ ଏବଂ ଆଇନଜୀବୀ ଅଶୋକ ଦାସ ଏବଂ ସଂଗ୍ରାମ କେଶରୀ ଦାସଙ୍କୁ ଲିଗାଲ ସେଲ୍ ଆଡଭାଇଜର ଭାବେ ବଛାଯାଇଛି। ମିଡିଆ ସେଲ୍ ସଞ୍ଚାଳକ ଭାବେ ସତ୍ୟନାରାୟଣ ସାହୁ, ସେହିପରି କ୍ଷେତ୍ର ସଞ୍ଚାଳକ ଭାବେ କମଳ କୁମାର ଦାସ, ନିର୍ମଳ କୁମାର ପ୍ରଧାନ, ପୁଷ୍ପଲତା ପ୍ରଧାନ ଏବଂ ବିଚିତ୍ର ରାଉତରାୟଙ୍କୁ ମନୋନୀତ କରାଗଲା। ଏହା ସହିତ ପ୍ରଶାନ୍ତ କୁମାର ନାୟକ, ବିସ୍ମୟ ମିଶ୍ର, କୃଷ୍ଣଚନ୍ଦ୍ର ସାହୁଙ୍କୁ ପୁରୀ ନଗର କମିଟି ସଞ୍ଚାଳକ ଭାବେ ମନୋନୀତ କରାଯାଇଛି। ଗୋପ ବ୍ଲକ ସଞ୍ଚାଳକ ନିର୍ମଳ କୁମାର ପ୍ରଧାନ, ବ୍ରହ୍ମଗିରି ବ୍ଲକ ସଞ୍ଚାଳକ ଗୁଣ୍ଡିଚା ଷଣ୍ଢ, କୃଷ୍ଣପ୍ରସାଦ ବ୍ଲକ ସଞ୍ଚାଳକ ଧର୍ମପ୍ରସାଦ ଦାସ, ବ୍ଲକ ସଞ୍ଚାଳକ ଭାବେ ଅସ୍ତରଙ୍ଗ ବ୍ଲକର ଭ୍ରମରବର ରାଉତ, ସତ୍ୟବାଦୀର ସଞ୍ଚାଳକ ପ୍ରଦୀପ କୁମାର ଦାସ, କାକଟପୁରର ସଞ୍ଚାଳକ ଅକ୍ଷୟ କୁମାର ସ୍ୱାଇଁ, ନିମାପଡ଼ାର ସଞ୍ଚାଳକ ଦିବ୍ୟକର ନାୟକ ପ୍ରମୁଖ ବ୍ଲକ ସଞ୍ଚାଳକ ଭାବେ ମନୋନୀତ କରାଯାଇଛି। ସଂଗଠନର ମୂଳ ଲକ୍ଷ୍ୟ ପୁରୀ ଜିଲ୍ଲା ଦିବ୍ୟାଙ୍ଗମାନଙ୍କୁ ଗୋଟିଏ ଛତା ତଳକୁ ଆଣି ସେମାନଙ୍କୁ ସୁବିଧା ଅସୁବିଧା ବୁଝିବା, ସରକାରୀ ସାହାଯ୍ୟକୁ ସହଜରେ ସେମାନଙ୍କ ନିକଟରେ ପହଞ୍ଚାଇବା ଏବଂ ସେମାନଙ୍କ ଅଧିକାର ପାଇଁ ଆଡଭୋକେସି କରିବା ସହିତ ଭିନ୍ନକ୍ଷମ ଓ ସକ୍ଷମମାନଙ୍କ ମଧ୍ୟରେ ପାତର ଅନ୍ତର ନ ରଖି ଏକ ମିଳିତ ସମାଜ ଗଠନ କରିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ଅନୁଷ୍ଠାନର ପ୍ରବକ୍ତା ଶ୍ରୀ ରତ୍ନାକର ବେହେରା ଜଣାଇଛନ୍ତି। ସିଦ୍ଧାର୍ଥ ରାୟ, ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ଆବାହକ ଅଛି। ଆଜି ପୁରୀ ଦିବ୍ୟାଙ୍ଗ ମହାମଞ୍ଚ ଗଠିତ ହୋଇଛି, ତାର ଗୋଟିଏ ମୁଖ୍ୟ କାରଣ ହେଉଛି ଯେ ପୁରୀ ଜିଲ୍ଲାରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ଛାତ ତଳେ ଆଣି ସେମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ବୁଝିବା ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ସରକାରୀ ବିଧି ବ୍ୟବସ୍ଥା ଯାହା ତାଙ୍କ ନିକଟରେ ସହଜରେ ପହଞ୍ଚାଇବା ଏବଂ ସେମାନଙ୍କ ପାଇଁ ଆଡ଼ଭୋକେସି କରିବା, ଏହି ଲକ୍ଷ୍ୟ ନେଇକି ଆଜି ସଂଗଠନ ତିଆରି କରାଯାଇଛି। ଏବଂ ଏହି ସଂଗଠନର ଗୋଟିଏ ଭଲ କଥା ହେଉଛି ଯେ ଏହି ମହାମଞ୍ଚ କେବଳ ଦିବ୍ୟାଙ୍ଗମାନଙ୍କୁ ନେଇକି ଗଠିତ କରାଯାଇନାହିଁ, ଏହା ସହିତ ସାଧାରଣ ଜନତା ଯେଉଁମାନେ ସକ୍ଷମ ସେମାନେ ମଧ୍ୟ ମିଳିତ ଭାବରେ ରହିଛନ୍ତି ମଞ୍ଚରେ। ଏହା ଏକ ମହାମଞ୍ଚ। ଏହି ମହାମଞ୍ଚ ମାଧ୍ୟମରେ ଆମେ ଆଗାମୀ ସମୟରେ ୱେବସାଇଟ୍ ତିଆରି କରିକି ଯେଉଁ ଲୋକମାନେ ବିଭିନ୍ନ ସୁବିଧା ସୁଯୋଗ ସରକାରୀ ଭାବରେ ପାଇପାରୁନାହାନ୍ତି, ସେମାନେ ସୁବିଧା ସୁଯୋଗ କେମିତି ପାଇପାରିବେ, ସେମାନେ ରେଜିଷ୍ଟ୍ରେସନ୍ କରିବା, ସେମାନେ ଗୋଟେ ସିଙ୍ଗିଲ୍ କାଉଣ୍ଟର ମାଧ୍ୟମରେ ସାହାଯ୍ୟ ଯୋଗାଇବା, ଏସବୁ ବ୍ୟବସ୍ଥା କରିବାର ଲକ୍ଷ୍ୟ ନେଇକି ମହାମଞ୍ଚ ଗଠନ କରାଯାଇଛି। ପୁରୀରୁ ଆମ ପ୍ରତିନିଧି ନିରାକାର ମହାରାଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।